ଗୋଟେ ସ୍କୁଲରେ ଜଣେ ଛାତ୍ର ଥିଲା, ତା ନାଁ ଥିଲା ଲଳିତ। ସିଏ ସବୁ ଜିନିଷରେ ଅତ୍ୟନ୍ତ ମେଧାବୀ ଥିଲା, ସବୁ ଜିନିଷରେ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲା, କହିତେ ଗଲେ ସିଏ ଯେଉଁ ଗୋଟେ ଜିନିୟସ୍ ଥିଲା। ତାକୁ ତାଙ୍କ ସ୍କୁଲର ସମସ୍ତ ଟିଚର ଆଉ ତାଙ୍କ ସାଙ୍ଗମାନେ ମଧ୍ୟ ବହୁତ ଭଲ ପାଉଥିଲେ। ଧୀରେ ଧୀରେ ଲଳିତ ବଡ଼ ହେଲା, ତାର ଯେତେ ବଡ଼ ହେବା ସାଙ୍ଗେ ସାଙ୍ଗେ ତାର ଧୀ ଶକ୍ତି ମଧ୍ୟ ସେତେ ବଢି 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 ଚାଲିଲା। ଶେଷରେ ସେ ସବୁ କ୍ଲାସ୍କୁ ଉତ୍ତୀର୍ଣ୍ଣ କରି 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 ଶେଷରେ ଆସିକି ପହଞ୍ଚିଲା ଦଶମ ଶ୍ରେଣୀରେ। ଦଶମ ଶ୍ରେଣୀର ଥାଏ ବୋର୍ଡ଼ ପରୀକ୍ଷା। ବୋର୍ଡ଼ ପରୀକ୍ଷାରେ କ'ଣ ହୁଏ କି ସବୁ ପରୀକ୍ଷାର ଡେଟ୍ ଗୋଟେ ଦିନ ଛାଡ଼ି ଗୋଟେ ଦିନ ଥାଏ। ତ ସବୁ ପରୀକ୍ଷାରେ ସେ ବହୁତ ଭଲ ଗଲା। ଶେଷ ଦିନ ଥିଲା ଇତିହାସ ପରୀକ୍ଷା। ଇତିହାସ ପରୀକ୍ଷାରେ କ'ଣ କି ଇତିହାସ ଟିକେ ମନେ ରଖିବା ଜିନିଷ, ତେଣୁ ତାର ମସିହା ଗୁଡ଼ିକ ମନେ ରଖିବା ଟିକେ କଷ୍ଟକର ପାଠ, ଟିକେ କାଠିକର ପାଠ, ତେଣୁ ସବୁ ପିଲାଙ୍କୁ ମନେ ରହେନା। ତେଣୁ ଇତିହାସ ପରୀକ୍ଷା ଦିନ ଲଳିତ ଏମିତି ଘରେ ବସିକି ପଢ଼ୁଥାଏ, ହଠାତ୍ ତା ସାଙ୍ଗର କଲ୍ ଆସିଲା। ତା ସାଙ୍ଗ ବାଦଲ ଫୋନ୍ କରି କହିଲା, ଆରେ ଜାଣିଛୁ ଇତିହାସ ନା ମୋ ଦ୍ୱାରା ଟିକେ ବି ମନେ ରହୁନି, ତ ମୁଁ କ'ଣ କରିବି, ପରୀକ୍ଷାକୁ କପି ନେଇକି ଯିବି। ଏମିତି ବି ତ ଯେତେ ଯାହା ପଢ଼ିଲେ ମନେ ତ ରହୁନି, ଟିକେ କପି ଫପି ନେଇଗଲେ ମୁଁ ନିହାତି କିଛି କରିକି ପାସ୍ କରିଯିବି ଆଉ। ଏଇ କଥା ଶୁଣିକି ଲଳିତର ମାଇଣ୍ଡରେ ବି ପୁରାପୁରି ଷ୍ଟ୍ରାଇକ୍ କଲା ଜିନିଷ, ଯିଏ କ'ଣ କଥା କହୁଛି କି କପି ନେଇକି ଚାଲିଯିବ, କପି ବି କରିଦେବ ପରୀକ୍ଷାରେ, ଆଉ ମୁଁ ଏମିତି ଯଦି ମୋର ମନରେ ନ ପଡ଼ିଲା ପରୀକ୍ଷାରେ ମୁଁ କ'ଣ କରିବି। ତ ଏମିତି ଭାବତେ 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 ଦେଖି ସେ କହିଲେ, ହଉ ଠିକ୍ ଅଛି ମୁଁ ସବୁ ପାଠ ପଢ଼ିଦେବି, ଆଉ ପଢ଼ି ସାରିଲା ପରେ ବି ଗୋଟେ କପି ପେପର ନେଇକି ପଳେଇବି, କାଳେ ଯଦି ମନେ ନ ପଡ଼ିଲା, ଯଦି କାଳେ ମୋତେ ମନେ ନ ପଡ଼େ ତାହେଲେ ମୁଁ ସେ କପିରୁ ଦେଖିକି ସାଙ୍ଗେ ସାଙ୍ଗେ ଲେଖିଦେବି। ଏଇଟା ଭାବିକି ସେ ପୁଣି ବାଦଲକୁ ଫୋନ୍ କରି କହିଲା, ହଉ ସାଙ୍ଗ ତୁ ଯେତେବେଳେ ଯିବୁ ଦୋକାନକୁ କପି ଆଣିବା ପାଇଁ ସେ ସମୟରେ ମୋତେ କହିବୁ, ମୁଁ ବି ସାଙ୍ଗରେ ଯିବି। ତ ବାଦଲ କହିଲା, ହଁ ମୁଁ ଜଣେ ଜେରକ୍ସ ଦୋକାନକୁ ଜାଣିଛି ବହୁତ ଭଲ, ସିଏ ବହୁତ ବଢ଼ିଆ ମାଇକ୍ରୋ ଜେରକ୍ସ କରିଦେବେ, ଯେଉଁଟାକୁ ତୋତେ ନେଇତେ ସୁବିଧା ହେବ। ତ ଏଇ କଥା ହେଲା ତାଙ୍କ ଭିତରେ, ଦେଇକି ରାତିରେ ସେ ପଢ଼ି ସାରିଲା ଲଳି। ତା ପରଦିନ ଥାଏ ଛୁଟି ଦିନ, ଦିନ ସାରା ସିଏ କେବଳ ସେ କପି ଯୋଗାଡ଼ କରିବା କାମରେ ଲାଗିଗଲା। ତାର ଯେଉଁ ମୂଲ୍ୟବାନ ସମୟ ଥିଲା ପଢ଼ିବାର ମୂଲ୍ୟବାନ ସମୟ, ସେ ମୂଲ୍ୟବାନ ସମୟ ତା ପାଖରୁ ଚାଲିଗଲା। ସନ୍ଧ୍ୟାବେଳକୁ ପୁଣି ସେ ପଢ଼ତେ ବସିଲା କପି ଆଣି ସାରିଲା ପରେ, ପଢ଼ତେ ବସିଲା ବେଳକୁ ସେ ସବୁ ପାଠକୁ କମ୍ପ୍ଲିଟ୍ କରିପାରିଲାନି, ବହୁତ କଷ୍ଟେ ମଷ୍ଟେ ରାତି ଅନିଦ୍ରା ହେଇକି ଚାହିଁକି ସେ ସକାଳୁ ସକାଳୁ ସବୁ ପାଠକୁ କମ୍ପ୍ଲିଟ୍ କରିକି ଗଲା। ସବୁଦିନ ବହୁତ ଭଲରେ ଯାଉଥିଲା, କେହି ଚେକିଂ କରତେ ଆସୁନଥିଲେ ଚେକିଂ ରୁମ୍କୁ, ଯେଉଁ ଏକ୍ଜାମିନ୍ ହଲ୍ ଥିଲା ସେଠି କେହି ଚେକିଂ କରତେ ଆସୁନଥିଲେ। ହଠାତ୍ ବାହାରୁ ଆଉଟସାଇଡର୍ ପଡ଼ିଗଲେ ଯେଉଁମାନେ କି ଚେକିଂ କରନ୍ତି ଏକ୍ଜାମ୍ରେ, ହଠାତ୍ ଇତିହାସ ପରୀକ୍ଷା ଦିନ ସେମାନେ ଆସିକି ପହଞ୍ଚିଗଲେ। ସେମାନେ ସବୁ ରେଣ୍ଡମ୍ ଛୁଆମାନଙ୍କୁ ଠିଆ କରିକି ତାଙ୍କଠୁ ଚେକିଂ କରିବା ଆରମ୍ଭ କଲେ, କାଳେ କିଏ ଆଣିଛି କି ଫର୍ଦ, କାଳେ କିଏ ଚିଟ୍ ଆଣିଛି କି ଚିଟିଂ କରିବା ପାଇଁ। ଏମିତି ଗୋଟେ ଦୁଇଟା ଛୁଆ ମଧ୍ୟ ଧରା ପଡ଼ିଗଲେ ଲଳିତ ସାମ୍ନାରେ। ଲଳିତ ହଠାତ୍ ତା ଆତ୍ମବିଶ୍ୱାସ ପୁରା ହରିଗଲା, ତା ସେଲ୍ଫ କନ୍ଫିଡେନ୍ସ ଯାହା ଥିଲା ପୁରାପୁରି ତଳକୁ ଚାଲିଗଲା। ସେ ଯାହା ବି ସକାଳୁ ରାତି ଥାକ କଷ୍ଟ କରିକି ପଢ଼ିକି ଆସିଥିଲା ସେ ସବୁ ଭୁଲିଗଲା, କାରଣ ତା ମନ ସବୁବେଳେ ବିଚଳିତ ହେଲା, କାଳେ ମୋତେ ଠିଆ କରିଦେବେ କି, କାଳେ ମୋତେ ଠିଆ କରିକି ପଚାରିଦେବେ କି ତୋ ପାଖରେ ଚିଟ୍ ଅଛି କି ନାହିଁ, କାଳେ ମୋତେ କହିଦେବେ କି ଏ ହେଡ଼ ଚିଟର୍ଟାକୁ ଏକ୍ସପେଲ୍ କରିଦେବେ କି। ସେହି କଥା ଭାବି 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 ତା ସେଲ୍ଫ କନ୍ଫିଡେନ୍ସ ଡାଉନ୍ ହେଇଗଲା, ଆଉ ସେ ଯେତିକି ବି ଆନ୍ସର୍ ଜାଣିଥିଲା ଟୋଟାଲି ଗୋଟେ ବି ଆନ୍ସର୍ କରିପାରିଲା ନାହିଁ। ତ ସେମିତି ହେଇଥିଲା ଦୁର୍ଯ୍ୟୋଧନଙ୍କ କ୍ଷେତ୍ରରେ, ଯେମିତି ଲଳିତ ମାନେ ଭୁଲ କାମ କରିତେ ଯାଇକି ସବୁକିଛି ଜାଣିକି ସେ ତା କେପାବିଲିଟିରେ ସେ କରିପାରିଥାନ୍ତା, ଭୁଲ କାମ କରିତେ ଯାଇକି ନିଜର ଆତ୍ମବିଶ୍ୱାସ ହରେଇଲା, ଠିକ୍ ସେମିତି ଦୁର୍ଯ୍ୟୋଧନ ମଧ୍ୟ ଯୁଦ୍ଧ କ୍ଷେତ୍ରରେ ଭୁଲ କାମ କରିକି ତାଙ୍କର ଆତ୍ମବିଶ୍ୱାସ ହରେଇ ଦେଇଥିଲେ। ଆଉ ନିଜ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଦୌଡ଼ି ଯାଇକି କହିଛନ୍ତି, ହେ ଗୁରୁଜୀ ମୁଁ ଦେଖୁଛି ପାଣ୍ଡବ ମାନଙ୍କର ଯେଉଁ ଯୁଦ୍ଧ ବ୍ୟୁହ ରଚନା ହେଇଛି, ଏହି ବ୍ୟୁହ ରଚନାରେ ବହୁତ ବଡ଼ ବଡ଼ ସୁରବୀରମାନେ ଅଛନ୍ତି, ଆଉ ଏହି ସୁରବୀରମାନଙ୍କ ମଧ୍ୟରେ ଯୁଯୁଧାନ, ବିରାଟ ଆଉ ମହାରଥୀ ଦ୍ରୁପଦ ମଧ୍ୟ ଅଛନ୍ତି, ଯେଉଁମାନେ କି ଭୀମ ଅର୍ଜୁନଙ୍କ ସମସ୍କନ୍ଧ। ସତ କହିତେ ଗଲେ ଦୁର୍ଯ୍ୟୋଧନ ନିଜର ଆତ୍ମବିଶ୍ୱାସ ପୁରାପୁରି କ୍ଷୟ କରିଦେଇଛନ୍ତି। ସିଏ ଆଉ କ'ଣ କ'ଣ ବିବରଣୀ ଦେଇଛନ୍ତି ନିଜ ଗୁରୁଙ୍କୁ, ଆସନ୍ତୁ ଜାଣିବା ଆସନ୍ତା ଶ୍ଳୋକରେ, ଅର୍ଥାତ୍ ପ୍ରଥମ ଅଧ୍ୟାୟର ପଞ୍ଚମ ଶ୍ଳୋକରେ। ବର୍ତ୍ତମାନ ଆସନ୍ତୁ ପଢ଼ିବା ପ୍ରଥମ ଅଧ୍ୟାୟର ପଞ୍ଚମ ଶ୍ଳୋକଟି। ଓଂ ଶ୍ରୀ ପରମାତ୍ମନେ ନମଃ। ଅଥ ପ୍ରଥମ ଅଧ୍ୟାୟ। ଧୃଷ୍ଟକେତୁଶ୍ଚ କୀତାନ କାଶୀରାଜଶ୍ଚ ବୀର୍ଯ୍ୟବାନ ପୁରୁଚିତ୍କୁନ୍ତିଭଚଶ୍ଚ ଶୈବଶ୍ଚ ନରପୁଙ୍ଗବ। ବର୍ତ୍ତମାନ ଆମେ ଶ୍ଳୋକଟି ପଢ଼ିସାରିଲେ,
ବର୍ତ୍ତମାନ ଆମେ ଶ୍ଳୋକରେ ଥିବା ଶବ୍ଦଗୁଡ଼ିକର ଅର୍ଥ ଜାଣିବା। ପ୍ରଥମେ ଆମେ ଶବ୍ଦଗୁଡ଼ିକର ଅର୍ଥ ଜାଣିଗଲେ ଆମେ ଶ୍ଳୋକଟିର ଅର୍ଥ ବୁଝିବାକୁ ଆମକୁ ସହଜ ହେବ। ଚାଲନ୍ତୁ ଆରମ୍ଭ କରିବା ଶ୍ଳୋକରେ ଥିବା ଶବ୍ଦଗୁଡ଼ିକର ଅର୍ଥ। ପ୍ରଥମ ଶବ୍ଦ ଧୃଷ୍ଟ କେତୁ, ଅର୍ଥାତ୍ ଏଠାରେ ଧୃଷ୍ଟ କେତୁଙ୍କ ଉଦ୍ଦେଶ୍ୟରେ ସମ୍ବୋଧନ କରାଯାଇଅଛି। ଚେକିତାନଃ, ଅର୍ଥାତ୍ ଏଠାରେ ଚେକିତାନଙ୍କ ଅର୍ଥରେ ସମ୍ବୋଧନ କରାଯାଇଅଛି। କାଶୀରାଜଃ, ଅର୍ଥାତ୍ ଏଠାରେ କାଶୀରାଜାଙ୍କ ଅର୍ଥରେ ସମ୍ବୋଧନ କରାଯାଇଅଛି। ଚ, ଅର୍ଥାତ୍ ଏବଂ ବୀର୍ଯ୍ୟବାନ, ଅର୍ଥାତ୍ ବୀର୍ଯ୍ୟବାନ। ପୁରୁଜିତ୍, ଅର୍ଥାତ୍ ଏଠାରେ ପୁରୁଜିତଙ୍କ ଅର୍ଥରେ ସମ୍ବୋଧନ କରାଯାଇଅଛି। କୁନ୍ତିଭଜଃ, ଅର୍ଥାତ୍ କୁନ୍ତିଭଜଙ୍କ ଅର୍ଥରେ ଏଠାରେ ସମ୍ବୋଧନ କରାଯାଇଅଛି। ଶୈବଃ, ଅର୍ଥାତ୍ ଶୈବଙ୍କର ପୁତ୍ର। ନରପୁଙ୍ଗବ, ଅର୍ଥାତ୍ ନରୋତ୍ତମ। ବର୍ତ୍ତମାନ ଆମେ ଶ୍ଳୋକଟିର ଅର୍ଥ ବୁଝିବା। ଏହି ଶ୍ଳୋକରେ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଦୌଡ଼ି ଯାଇ କହିଛନ୍ତି, ହେ ଦ୍ରୋଣାଚାର୍ଯ୍ୟ, ପାଣ୍ଡବମାନଙ୍କ ଯେଉଁ ସୈନ୍ୟବାହିନୀ ଅଛି ସେହି ସୈନ୍ୟବାହିନୀରେ ବହୁତ ବଡ଼ ବଡ଼ ଯୋଦ୍ଧା ଆଉ ବୀରମାନେ ଅଛନ୍ତି। ସେମାନଙ୍କ ମଧ୍ୟରୁ କିଛି ଜଣ ଭୀମ ଅର୍ଜୁନଙ୍କ ସମସ୍କନ୍ଧ ମଧ୍ୟ। ଏହାପରେ ସେ ବର୍ଣ୍ଣନା କରିଛନ୍ତି କେଉଁ କେଉଁମାନେ ତାଙ୍କର ସୈନ୍ୟବାହିନୀରେ ଅଛନ୍ତି। ପ୍ରଥମେ ଅଛନ୍ତି ଧୃଷ୍ଟକେତୁ, ଚେକିତାନ ବଳବାନ କାଶୀରାଜ, ଏବଂ ପୁରୁଜି କୁନ୍ତିଭଜ, ଏବଂ ମନୁଷ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ ଶୈବ ମଧ୍ୟ ଏହି ପାଣ୍ଡବମାନଙ୍କର ସେନାରେ ଅଛନ୍ତି। କହିବାକୁ ଗଲେ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟରେ ସମସ୍ତ ବୀର ଯୋଦ୍ଧାମାନଙ୍କ ବିଷୟରେ ବିବରଣୀ ପ୍ରଦାନ କରୁଛନ୍ତି, ଅର୍ଥାତ୍ ସେମାନଙ୍କର କଳାକୌଶଳ ଏବଂ ସେମାନଙ୍କର ଶକ୍ତି ବିଷୟରେ ବର୍ଣ୍ଣନା କରୁଛନ୍ତି। ଏହି ଶ୍ଳୋକରୁ ଆମକୁ କ'ଣ ଶିକ୍ଷା ମିଳେ? ଏହି ଶ୍ଳୋକରୁ ଆମକୁ ଏହି ଶିକ୍ଷା ମିଳେ କି ଯଦି ଆମେ କିଛି ଅନ୍ୟାୟ ରୂପରେ କାର୍ଯ୍ୟ କରୁଛୁ ତେବେ ଆମ ମନ ବିଚଳିତ ହେବ ଏବଂ ଆମର ନିଜର ଆତ୍ମବିଶ୍ୱାସ କମିଯିବ। ଆମେ ନିଜର ଶକ୍ତିକୁ ଭୁଲି ବସିବା ଏବଂ ନିଜର ବିପକ୍ଷରେ ଥିବା ବ୍ୟକ୍ତିମାନଙ୍କର ଶକ୍ତିକୁ ଅଧିକ ଗୁରୁତର ଭାବରେ ନେବା, ଆଉ ତାଙ୍କୁ ଆମେ ଅଧିକ ଶକ୍ତିଶାଳୀ ଭାବିବା। ଆମେ ତାଙ୍କଠୁ ବରଂ ଅଧିକ ଶକ୍ତିଶାଳୀ ହେଇଥିଲେ ମଧ୍ୟ ଆମକୁ ସେହି କାର୍ଯ୍ୟଟି କରିବାକୁ ବହୁତ ଅସୁବିଧା ହେବ। ନିଜ ମନ ବିଚଳିତ ରହିବ, ଆମେ ସେହି କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ ଭାବରେ ବହୁତ ଠିକ୍ ଭାବରେ ସଠିକ୍ ଭାବରେ ପୁରା କରିପାରିବା ନାହିଁ। ତେଣୁ ଆମେ ସେହି ପରିକ୍ରମ କରିବା ଉଚିତ ଯାହା ଆମ ମନକୁ ବିଚଳିତ କରିବ ନାହିଁ ଆଉ ଆମର ଆତ୍ମବିଶ୍ୱାସକୁ ସୁଦୃଢ଼ କରିବ। ତ ଆଉ କ'ଣ କ'ଣ ବର୍ଣ୍ଣନା କରିଛନ୍ତି ଦୁର୍ଯ୍ୟୋଧନ ଯାଇ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟରେ, ଆସନ୍ତୁ ଜାଣିବା ଆସନ୍ତାକାଲି ଆସନ୍ତା କ୍ଲାସ୍ରେ ଆସନ୍ତା ଶ୍ଳୋକରେ ଆସନ୍ତା ଅଧ୍ୟାୟରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍ କରିପାରିବେ ଆଉ ଆପଣଙ୍କର ପ୍ରିୟଜନଙ୍କ ସାଙ୍ଗରେ ସେୟାର କରିପାରିବେ, ଆଉ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଆପଣଙ୍କର ଗୋଟିଏ ମାତ୍ର ସବସ୍କ୍ରାଇବ୍ ମୋ ପାଇଁ ବହୁତ ମୂଲ୍ୟବାନ। ପୁଣି ଦେଖାହେବ ଆସନ୍ତାକାଲି ସକାଳ 6ଟାରେ। ନିଜ ଘଣ୍ଟାର ଆଲାର୍ମ ସେଟ୍ କରିନିଅନ୍ତୁ। ଆଜି ପାଇଁ ବିଦାୟ ନେଉଛି, ଧନ୍ୟବାଦ। प्रचंड बोल मस्तकों के झुंड बाज जंग की घड़ी की तुंग भार दो भान भान शान या की जान का हो दान आज एक धनुष के बाण पे उतार दो। आरंभ है प्रचंड बोल मस्तकों के झुंड बाज जंग की घड़ी की